ଶନିବାର ଗଡ଼ିବ ରୁକୁଣା ରଥ, ମାଉସୀମା ମନ୍ଦିର ଯିବେ ପ୍ରଭୁଲିଙ୍ଗରାଜ, ଶେଷ ପର୍ଯ୍ୟାୟରେ ରଥ ପ୍ରସ୍ତୁତି କାର୍ଯ୍ୟ। ଆସନ୍ତା 9 ତାରିଖରେ ପ୍ରଭୁଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିବ, ଯାହାକୁ ନେଇ ଲିଙ୍ଗରାଜ ପରିସର ବେଶ ଚଳଚଞ୍ଚଳ। ଶେଷ ପର୍ଯ୍ୟାୟରେ ଜୋରଦାର କାମରେ ଲାଗିପଡ଼ିଛନ୍ତି ମାହାଣ। ମୋଟ 52 ଜଣ ମାହାଣଙ୍କ ସହିତ 18 ବେହେରା ହୋଇ ରଥ କାର୍ଯ୍ୟ ଶେଷ କରିବା ପାଇଁ ଲାଗିପଡ଼ିଛନ୍ତି। କୋଭିଡ କଟକଣା ଯୋଗୁଁ ଲୋକେ ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ, କିନ୍ତୁ ଏଥର ମନ୍ଦିର ଆସିବେ ସେଥିପାଇଁ ସମସ୍ତେ ବେଶ୍ ଖୁସି। ରଥ କାର୍ଯ୍ୟ ଗୁରୁବାର ରାତି ସୁଦ୍ଧା ସରି ଶୁକ୍ରବାର ନେତ ଉତ୍ସବ ପାଳନ କରାଯିବ, ତେଣୁ ତା ପୂର୍ବରୁ ସବୁ ପ୍ରସ୍ତୁତି ସରିବ ବୋଲି କହିଛନ୍ତି ମାହାଣ। 50 ବର୍ଷ ଧରି ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କ ଏହି ରଥଯାତ୍ରା କାର୍ଯ୍ୟରେ ସହଯୋଗ କରୁଥିବା ଜଣେ ରଥ କାରିଗର କହିଛନ୍ତି, ପ୍ରଭୁଙ୍କ ସେବାରେ ଆମେ ବେଶ୍ ଖୁସି, ଏଥର ଖୁବ୍ ଧୁମ୍ଧାମ୍ରେ ରଥଯାତ୍ରା ହେବ। ବର୍ତ୍ତମାନ ରଥ ଅନୁକୂଳ ହୋଇସାରିବା ପରେ ଏବଂ ତା'ର ଚକ ଅଖ ଲାଗିସାରିବା ପରେ ପଞ୍ଚଦଣ୍ଡା ପଡ଼ିଲା। ପଞ୍ଚଦଣ୍ଡା ପଡ଼ିଲା ପରେ ଚାରି ନାହାକା ଉଠିଲା ଏବଂ ଚାରି ନାହାକା ଉପରେ ପ୍ରଥମ ଭାଡ଼ି, ଦ୍ୱିତୀୟ ଭାଡ଼ି, ତୃତୀୟ ଭାଡ଼ି ଲାଗିସାରିବା ପରେ ପୋଟଳ ପ୍ରସ୍ତୁତି କରାଗଲା ଏବଂ ପୋଟଳର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଏବେ ଦୁଆର କାର୍ଯ୍ୟ ଚାଲିଛି। କାଲି ହେଉଛି ନେତ୍ରୋତ୍ସବ। ନେତ୍ରୋତ୍ସବ ଯେତେବେଳେ ହେବ, ରଥ ନେତ୍ରୋତ୍ସବ ର କଥା ହେଲା କି ରଥ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ଯେତେବେଳେ କରାଯିବ ସେତେବେଳକୁ ରଥର ସମ୍ପୂର୍ଣ୍ଣ ଭାବରେ କାମ ସରିଯାଇଥିବ, ଆଉ କିଛିଟା କାମ ବାକି ଥିବ ଯେଉଁଟାକି ରଥଯାତ୍ରା ଦିନ ସକାଳେ ହେବ। କାମ ପୁରା କମ୍ପ୍ଲିଟ୍ ହୋଇଗଲାଣି, ଆଉ ଯାହା ଅଛି ଆଜି ରାତି 11 ସୁଦ୍ଧା ଆମ କାମ ପୁରା କମ୍ପ୍ଲିଟ୍ ହୋଇଯିବ। ସବୁ ବର୍ଷ ଲୋକ 40 ଜଣ 40 ଲୋକ ଲାଗନ୍ତି କାରିଗର, ମାନେ ଆମ ମାହାଣ କାରିଗର ବୋଇ ସେବାୟତ ଅଲଗା, ଆମ ମାହାଣ ସେବାୟତରୁ ଏଥରକ 8 ଜଣ ଲୋକ କମ୍ ଅଛନ୍ତି। ଆମକୁ ବହୁତ ହାର୍ଡ଼ ପରିଶ୍ରମ ପଡ଼ିଲାଣି, ମାନେ ଯେତିକି ଟାଇମ୍ରେ ଆମ କାମଟା ଆରମ୍ଭ ହୁଏ 8-4 ଦିନ ପରେ ଆମର କାମ ପୁଣି ଆରମ୍ଭ ହୋଇଛି। 2020ର ଶେଷ ପର୍ଯ୍ୟାୟରେ ରୁକୁଣା ରଥଯାତ୍ରା ବନ୍ଦ କରି ଦିଆଯାଇଥିଲା, କିନ୍ତୁ 2021ରେ ବିନା ଭକ୍ତରେ କେବଳ ସେବାୟତଙ୍କୁ ନେଇ ଯଥାବିଧି ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ଭକ୍ତଙ୍କ ସମାଗମରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ଅଣଲେଉଟା ରଥଯାତ୍ରା। ମହାପ୍ରଭୁଙ୍କ ଏହି ରଥକାଠ 21 ମାର୍ଚ୍ଚରେ ଅନୁକୂଳ ଦିଆଯାଇ 22ରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥରେ ଆମ୍ବ ଓ ତେନ୍ତୁଳି କାଠର ବ୍ୟବହାର ହୋଇଛି। ଆସନ୍ତାକାଲି ନେତ୍ର ଉତ୍ସବ ପାଳନ କରାଯାଇ 9 ଅପରାହ୍ନ 3:30 ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ରଥ ନିର୍ମାଣ ସରିବା ପରେ ଆମର କାଲି ରଥ ପ୍ରତିଷ୍ଠା ଅଛି, ଯେଉଁଟାକି ରଥ ପ୍ରତିଷ୍ଠା କରାଯିବ। ପହରଦିନ ଶନିବାର ଦିନ ସକାଳ ମଙ୍ଗଳା ଆଳତୀ 6:30 ମଙ୍ଗଳା ଆଳତୀ ସରିଲା ପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଅନ୍ୟାନ୍ୟ ନୀତି ପରେ ଭୋଗ ମଣ୍ଡପ ପରେ ଯାତ୍ରା ପୂଜା କରାଯିବ। ଯାତ୍ରା ପୂଜା ପରେ ଦେହ ପହଣ୍ଡି ହେବ। ପହଣ୍ଡି ପ୍ରଭୁ ପହଣ୍ଡି ସରିସାରିଲା ପରେ ରଥ ତଳେ ଆମର ଚକ ପୂଜା, ଅକ୍ଷ ପୂଜା, ସେ ଚାରିଦ୍ୱାର ଅନ୍ୟାନ୍ୟ ପୂଜା ଅଛି। ପୂଜା ସରିଲା ପରେ 3 ବେଳେ ଯେଉଁ ନୀତିନି ଗ୍ରହଣ କରାଯିବ ରଥ ବିଡ଼ା ପାଇଁ, ଭଗବାନଙ୍କ ଯଦି ଭଗବାନଙ୍କ ଇଚ୍ଛାରେ ନିଶ୍ଚିନ୍ତ ସୁରୁଖୁରୁ ଟାଇମ୍ ଚାଲିବ, ନୀତି ସୁରୁଖୁରୁ ଟାଇମ୍ରେ ରଥ ଗଢ଼ିବ। କୋଭିଡ କଟକଣା ନଥିବାରୁ ଏଥର ସମସ୍ତେ ଆସି ଦେଖିପାରିବେ ପ୍ରଭୁଙ୍କ ରୁକୁଣା ରଥଯାତ୍ରା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।